ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଆମେ ରହିଛୁ, ଜଗତସିଂହପୁର ଜିଲ୍ଲା କାଦୁଅପଡ଼ାଠାରେ, ଯେଉଁଠିକି ପାଣି ତିନି ଦିନ ହେବ ଜମିକି ରହିବା ଫଳରେ ଘରେ ଘରେ ପାଣି ପଶିଛି ଏବଂ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏବଂ କି ବିଦ୍ୟାଳୟ ଭିତରେ ପାଣି ପଶିବା ସହିତ ପ୍ରାଥମିକ ବିଦ୍ୟାଳୟ ପାଣି ପଶିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତା ମଧ୍ୟରେ ମଧ୍ୟ ପାଣି ପଶୁଛି। ମୁଁ କ୍ୟାମେରା ପର୍ସନ୍ କହିବି କିଭଳି ଭାବରେ ଯେଉଁ ଗାଁ ରାସ୍ତାରେ ଯେ ପାଣି 2 ଫୁଟ ଉଚ୍ଚର ପାଣି ଚାଲିଛି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇଛି। ଏ ଦେଖନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଭିତରେ ମଧ୍ୟ ରହିଛନ୍ତି କର୍ମଚାରୀ, ଯେତେବେଳେ କୌଣସି ଅଘଟଣ ଘଟିଲେ ମଧ୍ୟ ସେ ମଧ୍ୟ ସେଥିପାଇଁ ପ୍ରସ୍ତୁତି କରି ରହିଛନ୍ତି। ଇଏ ହେଉଛି କାଦୁଅପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳରେ ପାଖରେ ରହିଛି ସରକାରୀ ବାରିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଛି। କିଭଳି ଭାବରେ ଏଇ ଯେଉଁ ପାଣି 2 ଫୁଟ ଉଚ୍ଚର ପାଣି ଚାଲିଛି, ଏ ରାସ୍ତା ଦେଇ ପ୍ରାୟ 5-7ଟି ପଞ୍ଚାୟତର ଲୋକମାନେ ଯାଆସ କରନ୍ତି, କିନ୍ତୁ ଆଜି ଭାଗରେ ବିଶ୍ୱ ଯେଉଁ ପାଣି 2 ଫୁଟ ଲାଗିଛି, କିଭଳି ଭାବରେ ଯିବା ଆସିବା କରୁଛନ୍ତି ଆପଣ? ସାଧାରଣ ଲୋକ ଅଛନ୍ତି, ପଚାରି ଚାଲି ଚାଲି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ। କେମିତି କେତେ ପାଣି ଥିଲା ଆଜି? କେତେ ପାଣି ଆଜି? ପ୍ରାୟ 3 ଫୁଟ ଖଣ୍ଡ ପାଣି ହେଇଛି ଆଉ, ହତା ଭିତରେ ସ୍କୁଲ ହତା ଭିତରେ ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଆଉ। ଆମ ପାଖରେ ଆଉ ଜଣେ ରହିଛନ୍ତି ମଉସା, କିଭଳି ଭାବରେ ପାଣିର ଯେଉଁ ରହିଛି ଯେଉଁ ରାସ୍ତାରେ, ଏ ରାସ୍ତା ଉପରେ କେତେ ଲୋକ ଯିବା ଆସିବା କରନ୍ତି ଏବଂ ପାଣି କିଭଳି ରହିଛି ଆଜି? ଆମର ଏ ରାସ୍ତାରେ 10,000 ଖଣ୍ଡେ ଲୋକ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ଆମର ଲୁଗା ଟେକିକିରି ଲୋକ ବି ଯାଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି କ'ଣ, ଆମ ସରକାର ଯେତିକ ରାସ୍ତା ତିଆରି କରୁଛନ୍ତି ସବୁ ନିଚା ଏବଂ ସବୁ ଖାଲୁଆ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ତେଣୁ ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ଗୋଟେ କଥା ହେଉଛି ସରକାରଙ୍କୁ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟର ଯେଉଁମାନେ ନେଲେ କାମକୁ ସେମାନେ ଖଇଚା କରିବାରୁ ଆମର ରାସ୍ତା ସବୁ ବୁଡ଼ି ଯାଉଛି, ଭଲମନ୍ଦ ହେଉଛି, ତେଣୁ ଆମର ସମ୍ପୂର୍ଣ୍ଣ ଦାୟୀଟା ରହୁଛନ୍ତି ସରକାର। କିଭଳି ଭାବରେ ଏଇ ଯେଉଁ ଘର ଭିତରେ ପାଣି ପଶିଛି ଆପଣ? ଆମର 1.5 ଫୁଟ ପାଣି ରହିଛି ଘର ଭିତରେ। ଘର ଭିତରେ ଆମେ ବର୍ତ୍ତମାନ ପାଇଁ ଖଟ ଫଟ ପକାଇକି ତାରି ଉପରେ ରହିକିରି ଯାହା ଚୁଡ଼ା ଆଉ ଗୁଡ଼ ଭଲମନ୍ଦ ଏଇଆକୁ ଖାଉଛୁ, ଆଉ ମୁଢ଼ି ଫୁଡ଼ି କିଣାକିଣି କରିକିରି, କିନ୍ତୁ ରୋଷେଇବାସ ଆମର ନାହିଁ। ଚୁଲିରେ ପାଣି ପଶିଛି? ଚୁଲିରେ ପାଣି ପଶିଛି, ଘରେ ପାଣି ପଶିଛି, ଘରେ ବି ପାଣି ପଶିଛି ନା, ଘରେ ପାଣି ପଶିଛି। କାଲିଠାରୁ ରୋଷେଇ ହେବାର ନାହିଁ। ଆମ ପାଖରେ ଆଉ ଜଣେ ମାଆ ଆସୁଛନ୍ତି, କିଭଳି ଭାବରେ ମାଆ କାଲିଠାରୁ ଘର ଭିତରେ ପାଣି ପଶିଛି, କେମିତି ଚଳୁଛନ୍ତି? କ'ଣ କରିବୁ ବାପା, ଆଉ ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ, ଆଉ ଖାଇବାକୁ ହଉ, ଆଉ କ'ଣ କରିବୁ, ଆଉ ଗୋରୁ ଗାଈ ମଣିଷ ସମସ୍ତେ ଆମେ ଘରେ ପଡ଼ିଛୁ, ଘର ଭିତରେ ପାଣି, ଆଉ କ'ଣ କରିବୁ, ଭାରି ଅବସ୍ଥା। ପାଣି ବଢ଼ୁଛି, କେତେ ଲୋକ ଯିବା ଆସିବା? ବହୁତ ଲୋକ ଯିବା ଆସିବା, ଭାରି ଅସୁବିଧା, ଆଉ କ'ଣ କରିବା। ଯାହା ଆମକୁ ଗ୍ରାମବାସୀମାନେ କହୁଥିଲେ ଯେ କି ଦୀର୍ଘ 3 ଦିନ ହେଲେ ପାଣି ଜମିକିରି ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖନ୍ତୁ କିଭଳି ଭାବରେ, ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ମଧ୍ୟ ପାଣି ପଶିଛି ଏବଂ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାର ସମ୍ଭାବନା ବହୁତ କମ୍ ରହିଛି। ଏବଂ ପାଖରେ ଯେଉଁ ଗ୍ରାମଗୁଡ଼ିକ ରହିଛି, ଗାଁ ଗୁଡ଼ାକ ରହିଛି, ଘର ରହିଛି, ତା ଭିତରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୟ ହୋଇଛି। କିଭଳି ଭାବରେ ଜନ୍ତୁ ଜୁନ୍ତାର ମଧ୍ୟ ଭୟ ରହିଛି, କିଭଳି ଭାବରେ ଏଇ ଯେଉଁ ବିପର୍ଯ୍ୟୟ ରହିଛି, ଏ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଓହ୍ଲେଇକି ସାଇକେଲ ଯାଉଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, କିଭଳି ଭାବରେ ସେଥିରେ ମୁକାବିଲା କରାଯାଇପାରିବ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି। ଆମ ପାଖରେ ଆଉ କିଛି ରହିଛନ୍ତି, ଟିକେ ଲୋକମାନଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଇ ଯେଉଁ ଯିବା ଆସିବା ଚାଲିଛି ବର୍ତ୍ତମାନ, ଯେତେବେଳେ ପାଣିର 2 ଫୁଟ ରାସ୍ତାରେ ପାଣି ଚାଲିଛି, ପ୍ରାୟ ରାସ୍ତା ଦେଇ ହଜାର ହଜାର ଲୋକଙ୍କର ଯିବା ଆସିବା କରନ୍ତି, କିଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ଘରେ ପାଣି ପଶିଛି, ଘର ଭିତରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହେଇଛି, ଚାରିଆଡ଼େ ଯୁଆଡ଼େ ଦେଖିବ ଜଳାର୍ଣ୍ଣବର ଅବସ୍ଥା, କେବଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ ଏବଂ ତା ସହିତ ଯେଉଁ ରହିଛି ଗ୍ରାମାଞ୍ଚଳ ଭିତରେ, ଗାଁ ଭିତରେ ଯେଉଁ ଲୋକମାନେ ରହିଛନ୍ତି ତା ଦେହରେ ମଧ୍ୟ ପାଣିର ଅବସ୍ଥା ରହିଛି, ପାଣି ଭିତରେ ଲୋକମାନଙ୍କୁ ଯିବା ଆସିବା ପାଇଁ ବାଧ୍ୟ ହେବାକୁ ପଡ଼ୁଛି। କିଭଳି ଭାବରେ ପାଣିରେ ଆସିଲେ ଆପଣ? ଗାଡ଼ି ଯାଇ ହେବନି, ଭାରି ଅସୁବିଧା ହେଉଛି, ପାଣି ଫୁଡ଼ିଛି ଡଙ୍ଗେ ପାଣି, ଆଉ ଅସୁବିଧା ହେଉଛି ଆଉ। ଆଉ ଅଟୋରେ ଯେଉଁମାନେ ବସିଛନ୍ତି ଭାଇମାନେ ପଚାରିବା କି କିଭଳି ଭାବରେ ଆପଣ ଯିବା ଆସିବା କରୁଛନ୍ତି? ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି, ଆଜି ତ ପିଲାର ଆଡ଼ମିସନ୍ ଥିଲା, ଏଇ ପାଣି ବୁଡ଼ୁଛି, ଆମେ ବାଧ୍ୟ ହୋଇକି ଗାଡ଼ି ଆସୁଛୁ, ଆଉ କ'ଣ କରିବୁ, ଆଉ ଅସୁବିଧା ଟିକେ, ପାଣି ତ ଯାଇ ହେଉନି, ଅସୁବିଧା ଆଉ। ସମସ୍ତଙ୍କର ଆଜି ଯେହେତୁ ପିଲାର ଆଡ଼ମିସନ୍ ଥିଲା, ସେମାନେ ଆସିଥିଲେ ଏବଂ ଯାହାକୁ ନେଇକରି ସେମାନେ ଯାଉଛନ୍ତି, ଆମ ପାଖରେ ଆଉ କିଛି ପ୍ରତୀକ ଅଛନ୍ତି, କିଭଳି ଭାବରେ ପାଣି କେତେ ବଢ଼ୁଛି ଏବଂ କି ଅସୁବିଧା ସମ୍ମୁଖୀନ? ବହୁତ ଅସୁବିଧା ହେଉଛି, 2-3 ଦିନ ହେଲାଣି ପ୍ରବଳ ପାଣି, ଆଉ ଆମର ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଆଜି ପୁଣି +3 ଆଡ଼ମିସନ୍ ଅଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ।
ଏ ଯେଉଁ ରାସ୍ତା ଉପରେ ଆମେ ରହିଛୁ, ଲୋକମାନଙ୍କର ନାହିଁ ନଥି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ 2 ଫୁଟର ପାଣି ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବରେ ଏ ଯେଉଁ ପାଣି ଚାଲିଛି ଆପଣଙ୍କ ଏରିଆରେ, କେତେ ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି ଏବଂ କିଭଳି ଭାବରେ ପାଣିର ଅବସ୍ଥା? ଆଜ୍ଞା, ପାଣି ତ ଚାଲିଛି, ଲୋକ ହଇରାଣ ହେଉଛନ୍ତି ଯିବାକୁ, ଆମେ ତ ନିଜେ ଯାଇପାରୁନୁ, ଏଇଆ ସବୁ ଚାଲିଛି ଆଉ। ଆଜ୍ଞା, ବିଲଟା ଯାଇଛି, ଧାନ ଫାନ ସବୁ ନଷ୍ଟ ହେଇଯାଇଛି ଆଉ, ଆପଣ ଦେଖୁନାହାନ୍ତି। ଆଜ୍ଞା, ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ କେବଳ ଏଇ ରାସ୍ତା କଥା କହୁଛି, ଯେଉଁଥିରେ କି ମୁଁ କ୍ୟାମେରା ପର୍ସନ କହିବି, ଲୋକ ଯିବା ଆସିବା କରୁଛନ୍ତି, ସେ ରାସ୍ତା ଦେଇକରି ହେଉଛି କାଦୁଅପଡ଼ା ଏବଂ ବଳରାମପୁର ପଞ୍ଚାୟତକୁ କନେକ୍ଟିଭ ରୋଡ଼ ରହିଛି, ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ କାଦୁଅପଡ଼ା ବାଳିକା ଉଦ୍ୟପଡ଼ା କାର୍ଯ୍ୟପଡ଼ା କଲେଜ ରହିଛି। ରାସ୍ତା ଯେତେବେଳେ ଖିଚା ହେଇଛି ଏବଂ ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ପାଣି କେତେବେଳେ କମିବ, ବିଲ ବାରି ଯାହା ହେଇଛି ତାହା ମଧ୍ୟ ଦେଖନ୍ତୁ। ଘର ମଧ୍ୟ ଜଣେ ମଉସା ଦେଖାଉଛନ୍ତି, ଘରର ଅବସ୍ଥା ସ୍ଥିତି କ'ଣ ରହିଛି, ଲୋକମାନେ କିଭଳି ଭାବରେ କେଉଁ ପରିସ୍ଥିତିରେ ଆସୁଛନ୍ତି, ଘର ଭିତରେ ପାଣି ପଶିଛି ଏବଂ ଘରେ ରୋଷେଇ କରିବାର ମଧ୍ୟ ସମ୍ଭାବନା ବହୁତ କମ, ଯାହାକୁ ନେଇକରି କ୍ୟାମେରା ପର୍ସନ କରି କିଭଳି କେଉଁ ଅବସ୍ଥାରେ ସେମାନେ ରହୁଛନ୍ତି, ଘର ଭିତରେ ପାଣି ପଶିଛି, 2 ଫୁଟର ପାଣି ପଶିଛି, ଯାହାକୁ ନେଇକରି ସେମାନଙ୍କର ଯାହା ବି ଜିନିଷ ଘର ଦ୍ୱାରା ସବୁ ପାଣିରେ ଭାସୁଛି, ଲୋକମାନଙ୍କ ଭିତରେ ପଚାରିବା, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜ୍ଞା କି କଷ୍ଟରେ ଆମେ ଚଳୁଛୁ, ଏଥିରେ କିଛି ଦମନ ମିଳୁନାହାନ୍ତି, କିଛି ନାହିଁ, ଖାଇବା ପିନା କିଛି ଅସୁବିଧା, ଏମିତି ଆଜ୍ଞା ଆମେ ଚଳୁଛୁ, ଆଉ କ'ଣ କରିବୁ, ପାଣିରେ ଏତେ ଆଟ ପାଣି ରହୁଛୁ, ରାତିରେ ଯାଇକି ସିଆଡ଼େ ବାହାରେ ଶୋଉଛୁ, ଅସୁବିଧାର ସମ୍ମୁଖୀନ ଭାବରେ ଯାହା ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ କହିବି, କିଭଳି ଭାବରେ ସବୁ ଜିନିଷ ପାଣିରେ ଭାସୁଛି, ଘର ଭିତରେ ଯେଉଁ ପାଣିରେ ହାଣ୍ଡି ଡେକ୍ଚିଠାରୁ ଆରମ୍ଭ କରି ସବୁ ଜିନିଷ ପାଣିରେ ଭାସୁଛି, ଲୋକମାନଙ୍କ ଭିତରେ ଗୋଟେ ଭୟ, ଜନ୍ତୁଜୁନ୍ତାର ମଧ୍ୟ ଭୟ ରହିଛି, ଯାହାକୁ ନେଇକରି ସେମାନଙ୍କ ଭିତରେ ମୁଁ କହିବି କ୍ୟାମେରା ପର୍ସନ କିଭଳି ଭାବରେ କେତେ 2 ଫୁଟ ଉପରେ ପାଣି ରହିଛି, ଯାହାକୁ ନେଇକରି ଲୋକମାନେ ବାହାରିବା ମଧ୍ୟ ମୁସ୍କିଲ ରହିଛି, ସେଇଥିରେ ମଧ୍ୟ ସେମାନେ ଆସିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଗୋଟିଏ ପଟେ ଜନ୍ତୁଜୁନ୍ତାର ଭୟ ଥିଲେ ମଧ୍ୟ ଅନ୍ୟପଟେ ଫସଲ ନଷ୍ଟ ହେଉଛି ଏବଂ ଘର ଭିତରେ ପାଣି ପଶିଛି, ଯାହାକୁ ନେଇକରି ମନ ଭିତରେ ଗୋଟେ ଆଶା ଆଶଙ୍କା ଭିତରେ ରହୁଛି, କେବେ ପାଣି କମିବ ଏବଂ ଏ ପାଣି କମିବା ପରେ କେତେବେଳେ ଏଥିରୁ ସେମାନେ ମୁକ୍ତି ପାଇବେ। ଆମ ପାଖରେ କିଛି ମହିଳା ମଧ୍ୟ ଆସୁଛନ୍ତି, ପଚାରି ବୁଝିବା ମା କିଭଳି ଭାବରେ ଏମାନେ ଆସୁଛନ୍ତି ଏବଂ କେତେ ଦିନ ହେଲା ଘର ଭିତରେ ପାଣି ପଶିଛି, ମା କେମିତି ଚଳୁଛନ୍ତି? ଆମେ ବହୁତ ଦୁଃଖରେ ପଡ଼ିଛୁ, ଘର ଦୁଆର ଭାଙ୍ଗି ଯାଇଛି, ପାଣି ପଶିଯାଇଛି, ଆମେ ଆସି ମେଡ଼ିକାଲ ଜାଗାରେ ପିଲା ଛୁଆ ଧରି ବହିଛୁ, ଖାଇବାକୁ ପାଉନୁ, ଆଉ ଏଇ ଅବସ୍ଥା ହେଉଛୁ ଆଉ। କେମିତି ଚଳୁଛନ୍ତି? ଆପଣ ଯେଉଁ କଥା କହୁଛନ୍ତି, ପାଣିପାଟ ଦେଖୁଛନ୍ତି, ମେଡ଼ିକାଲ ଜାଗାରେ ଆସିକି ପଡ଼ିଛୁ ଘରେ, ଖାଇବା ପିଇବାକୁ ଭାରି ହଇରାଣିଆ, କିଛି ମିଳୁନାହିଁ ନା, ପାଉନୁ ନା, ଖାଇବାକୁ ନାହିଁ, ଏମିତି ଆପଣ ଜାଣିଥିବେ। ଆପଣ ପାଖରେ ପହଞ୍ଚିଲାଣି? ନାହିଁ। ଏଇ ଯେଉଁ ଆପଣ ପାଣି ଘେରରେ ରହିଛନ୍ତି 3 ଦିନ, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି? ନାହିଁ, ପହଞ୍ଚିନାହାନ୍ତି ପ୍ରଶାସନ, ପହଞ୍ଚିନାହାନ୍ତି କେହି, କିଛି କିଛି ନାହିଁ, ସମସ୍ତେ କିଛି ନାହିଁ, 3 ଦିନ ହେଲା ଆମେ ସେ ମେଡ଼ିକାଲ ଇଏରେ ଅଛୁ, ଉପାସ ଅଛୁ, କେହି ପହଞ୍ଚିନାହିଁ। କ'ଣ ମାଉସା, କେମିତି 3 ଦିନ ହେଲା ପାଣି ଘେରରେ ଅଛନ୍ତି? ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଏଠି କେହି ପହଞ୍ଚି ନାହାନ୍ତି, ଯେଉଁଠିକି ସହର ପାଖରେ ରହିଲା ଏବଂ ଯେଉଁଠିକି ଏଠୁ ପ୍ରାୟ 7-8 କିଲୋମିଟର ବାଟ ରହୁଛି ହେଡ଼କ୍ୱାର୍ଟର, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, RI ହୁଅନ୍ତୁ, କୌଣସି ସମବେଦନା ଆସି ଲୋକ ଆସିକରି ପ୍ରଶାସନିକ ଅଧିକାରୀ ସମବେଦନା ଆସି ଜଣାଇଛି, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଅସନ୍ତୋଷର ବାତାବରଣ ଖେଳିଛି, କିଭଳି ଭାବରେ ପ୍ରଶାସନ ପାଖରେ ତ ମଧ୍ୟ ଯେତେବେଳେ ଆସିପାରୁନି ଏବଂ ଦୂର ଅବସ୍ଥା କ'ଣ ଥିବ, ଏବଂ 3 ଦିନ ହେଲା ପାଣି ଘେରେ ଯେଉଁ ଲୋକମାନେ ରହିଛନ୍ତି କିଭଳି ଭାବରେ ସେଥିରୁ ମୁକ୍ତି ମିଳିବ, କେବେ ପାଣି ଛାଡ଼ିବ ଏବଂ ସେମାନେ ଦୁର୍ଦ୍ଦଶାର ମୁକ୍ତି ମିଳିବ, ସେଥିପାଇଁ ଅପେକ୍ଷା ରହିଛି ଏବଂ ପ୍ରଶାସନ ତରଫରେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି, କିଭଳି ଭାବରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଏମାନଙ୍କୁ ଦେଇକରି ସେମାନଙ୍କୁ ଏ ଯେଉଁ ବନ୍ୟା, ଏ ଯେଉଁ ପାଣି ବିପତ୍ତି, ଯେଉଁ ବର୍ଷା ବିପତ୍ତିରୁ ସେମାନଙ୍କୁ ରକ୍ଷା କରାଯାଇପାରେ, ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର କାଦୁଅପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକ, ମାନସ କାନ୍ଦି, ଅର୍ଗସ ନ୍ୟୁଜ୍।